ମୁଁ ପଦମପୁରରେ ଗତକାଲି ପର୍ଯ୍ୟନ୍ତ ଥିଲି। କାଲି ପଦମପୁର ରାତିରେ ଆସିଲି, କିଛି ଅନୁଭବ ହେଲା। ସେ ଅନୁଭବ ଆଧାରରେ ଏଠି ଆଜି ଆମେ ସିଓଙ୍କୁ ଭେଟିଲୁ। ସେଠି ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ସରକାରୀ କର୍ମଚାରୀ, ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ଏ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମରେ ନିଜକୁ ସାମିଲ ହୋଇଛନ୍ତି। ତେଣୁ ଆମେ ଏଠି ଆଜି ସିଓଙ୍କ ପାଖରେ ଦାବି କଲୁ ଯେ କୌଣସି ସରକାରୀ କର୍ମଚାରୀ ସେଠି ସିଧାସଳଖ ଭାବରେ ବିଜୁ ଜନତା ଦଳର କାର୍ଯ୍ୟରେ ନିୟୋଜନ ହୋଇପାରିବେ ନାହିଁ, ଆମେ ଯେଉଁଟା ସେଠି ଦେଖୁଛୁ। ଏବଂ ଯେଉଁ ନିର୍ବାଚନ ଆଗାମୀ ଦିନରେ ହେବ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ ଥିବା ସରକାରୀ କର୍ମଚାରୀମାନଙ୍କୁ ସେଠି ନିର୍ବାଚନ ପରିଚାଳନାର କୌଣସି ଦାୟିତ୍ୱ ନ ଦେବା ପାଇଁ ଆମେ ଏଠି ଆଜି ଦାବି କଲୁ। ଏବଂ ଦ୍ୱିତୀୟ ଦାବିଟି ଥିଲା, ଯାହା ଆମେ ଧାମନଗରରେ ଦେଖିଥିଲୁ, ବିଜୁ ଜନତା ଦଳ ତା'ର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ମୋବାଇଲ ଫୋନ୍ ଲୋକ ନେଇକି ଯାଉଥିଲେ, ଆଉ ଭିତରେ ଫଟୋ ଉଠାଇକରି ବାହାରେ ଆଣିଲା ପରେ ତାଙ୍କ ସାଙ୍ଗରେ ଯେଉଁ ଡିଲ୍ ଫାଇନ୍ ହୋଇଥିଲା ସେ ଡିଲ୍ ଫାଇନାଲ୍ ହେଉଥିଲା। ତେଣୁ କେଉଁଠି ନା କେଉଁଠି ଏକଥା ନିର୍ବାଚନ କାର୍ଯ୍ୟକୁ ପ୍ରଭାବିତ କରୁଛି। ତେଣୁ ଆମେ ଏଠି ସିଓଙ୍କ ପାଖରେ ଦୁଇଟି କଥାର ଦାବି କଲୁ। ପ୍ରଥମ କଥା ହେଉଛି, ସରକାରୀ କର୍ମଚାରୀମାନେ କେହି କୌଣସି ଦଳ ପାଇଁ ପ୍ରଚାର କରିପାରିବେ ନାହିଁ, ଏବଂ ନିର୍ବାଚନ କାର୍ଯ୍ୟରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରର କୌଣସି ସରକାରୀ କର୍ମଚାରୀ ନିୟୋଜିତ ହୋଇପାରିବେ ନାହିଁ, ଏବଂ ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯିବ ନାହିଁ। ଏ ତିନୋଟି ପ୍ରସ୍ତାବ ଆଜି ଆମେ ଏଠି ନିର୍ବାଚନ କମିଶନଙ୍କ ପାଖରେ ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ଅଛି ତାହା କିଭଳି ଭାବରେ ଭାଓଲେସନ୍ ନହେବ ତା ଉପରେ ସେ ଦୃଷ୍ଟି ଦେବେ କଥା କହିଛନ୍ତି। ଆମେ ଏ ଦାବି ଆଜି ଏଠି ଜଣାଇଛୁ, ନାଇଁ ଏ ଦାବି ଆମେ ଜଣାଇଛୁ ନିର୍ବାଚନ ପୂର୍ବରୁ ଯାହା ଅନୁଭବ ସେଠି ଥିଲା, ଅନୁଭବ ଆଧାରରେ ଆମେ ଦାବି ଦେଇଛୁ। ପୁଣି ଚିଠି ହେଲା ପରେ ଏଠୁ ଆମେ ଆଶା କରୁଛୁ ଯେ ମାନେ ଚିଠି ତୁରନ୍ତ କରିବେ, କଲେ 24 ଘଣ୍ଟା ଭିତରେ ଏଠି ଚିଠି କଲେ ପୁଣି ଆମେ ଯଦି ପୁଣି ଭାଓଲେସନ୍ ହୁଏ ତା ତଥ୍ୟ ପ୍ରମାଣ ସହିତ ପୁଣି ଆମେ ଆଗକୁ ଆସିବୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।